ସରକାର ତ ଆମର କଥା ନାଇଁ ବୁଝୁଛେ, ତମେ ବୁଝିବ କି ଆମର କଥା? ଏବେ ତମର କଥା ଆମେ ବୁଝମୁ ସିନା, ବାକି କହେମୁ ସରକାର କେ ଖାଲି କହେମୁ। ଦେଖୁଛ ତ କେତେ ଗୁଲଗୁଲା ଖାଟ ରାନ୍ଧି ଖୋଉଛୁ ଆମକେ, ଆମକେ ଡାଲ ମୁଲ ଖୋଉଛୁ। ଇ ଘର ଏନ୍ତା ତୁମର କେ ହଏ? ଘର ଆମର ଏନ୍ତା ନା, ଇ ଘରେ ଇଟା ତ ଇନ ରାନ୍ଧୁଛ, ଇନ ଧାନ ଚାଉଲ ଇନ ତ ସବୁ ଅଛେ। ଶୁଇସ କେନ୍ଠାନ? ଇଟା ନେ ନା ସରକାର ସୁବିଧା କରବାର ନାଇଁ କି ଆମର କଥା ଶୁଣବାର ନାହିଁ। ସରକାର ତ ତମର ସରକାର ବୋଲୁଛନ, ଓଡ଼ିଶା ସାରା ଯେତେ ଲୋକ ଅଛନ୍ ସବୁ ମୋର ନିଜର ଆ ବୋଲୁଛନ, ଆର କେନ୍ତା ତମର କଥା ନେଇ ଶୁଣବାର ବୋଲୁଛ? କେ ଜାନୁ ଦିଦି, ଆମେ ହେଟା ନେଇ ଜାନୁ ନା, କହି ଦେଖୁଛୁ ତ ଆମର କଥା ନାଇଁ ଶୁଣୁଛନ୍ ନାଇଁ ମାନୁଛନ୍। ଇ ସରକାର ତ କହିଛନ୍ ବିଜୁ ପକ୍କା ଘର ମିଲବା, ନେତା ନେତା ମନ୍ତ୍ରୀ ଆସନ୍ କି ନାଇଁ ଆସନ୍, ଘର କେବେ ଦେଖିଛନ୍ ବ୍ଲକ ନୁ କିଏ କିଏ ଆଇଛନ୍? ଆଇସନ୍ ତ ଦିଦି, ଏନ୍ତା ଭୋଟ ବେଲେ ଆଇସନ୍, ଆରୁ ତ ହଏ ଦେମୁ କରି ଦେମୁ କାଁଟା ବୋଲସନ୍, ଆର ନାଇଁ ନା ଭୋଟ ଜିତିଲେ ନାଇଁ ନା ଭୋଟ ଦେଲେ ନାଇଁ ନା ଭୋଟ ଦେଲା ବେଲେ ଭୋଟ ନେଲା ବେଲେ କେନ୍ତା କରସନ୍? ଏନ୍ତା ତ ହଏ ହଏ କରି ଦେମୁ ବୋଲି ତ ସର୍ଦା ସର୍ଦା କରି ଦେସନ୍, ତାର ଭୋଟ ଦେଲା ବେଲେ ନାଇଁ ନା ଭୋଟ ସରିଲେ କିଏ ବି ନାଇଁ ଆସୁଛନ୍ ନା ପାକେ ଆକେ ଆକେ ଆକେ। ଆର କେନ୍ତା କାଣା କାଣା ଖାନା ପିନା କେନ୍ତା କରସ ଇନ, କାଣା କାଣା ଖାଇସ ଇନୁ? ତ ଟାଉନ ତ ଗୁରୁଦୁବାଟ, କାଣା ଖାଇମୁ ଆମେ? ତ ଜଙ୍ଗଲେ ଗଲେ କେନ୍ ଡାଲ ମୁଲ ମିଲ୍ଲେ ଆନୁଛୁ ରାନ୍ଧି ଖୋଉଛୁ, ଆରୁ ସରକାର ଦଉଛେ ହେ 2 ଟଙ୍କିଆ ଚାଉଲ ଏଟା କାନ ଖୋଉଛୁ ନା ରାନ୍ଧି କରି, ଆର କାଣା କରମୁ? ତା 2 ଟଙ୍କିଆ ଚାଉଲ ଅଟୁଛେ ଅଟୁଛେ ନା ଦିଦି, ଆର କାଣା କରମୁ? ସୁବିଧା ଯେନ୍ ଇଟା କେନ୍ତା କରସ? ବାଥରୁମ ଯିବାର କଥା ବେଲେ ଯେତେବେଳେ ଶୌଚ ହେବା ଲାଗି ଝାଡା ଏକ ହେଲା କି କେନ୍ତା କାଣା କରସ ସେତେବେଳେ? ଜଙ୍ଗଲେ ଯାଇସୁ ନା ଦିଦି, ଆର କାଣା କରମୁ? ବାଥରୁମ ନାଇଁ ଥିଲା, ଲୋକ ତ ଜଙ୍ଗଲେ ଯାଉଛୁ ନା, ରାତି ନେ ପୁଣି ଜଙ୍ଗଲେ ଆର ଦିନେ ପୁଣି ଜଙ୍ଗଲେ ଯାଉଛୁ ନା। ଜଙ୍ଗଲେ ତ ଡର ଲାଗୁଥିବା? ହଁ ଡର ତ ଲାଗୁଛନ୍ ଦିଦି, 2-3 ଲୋକ ଇଏ କରି ଏମିତି ମିଶି ବିରି କରି ଯାଉଛୁ ନା, ଆରୁ ଘରେ ଲୋକ ଥିଲା ଲୋକ ବୋଲେ ରାତି ନେ ଉଠି କରି ଉଠଉଛୁ ଆର ଯାଉଛୁ। ବୋଲେ ପାନ ଆର ପିଇବାର ପାନ? ପିଇବାର ପାନ ନଲ ନେ, ନଲ ଗୁଟେ ଅଛି, ନଲ ଗୁଟେ ନେ। ଆ ନଲ ନସି ଗଲେ? ନସି ଗଲେ ଦିଦି ନଦୀର ପାଣି ଖୋଉଛୁ। ନଦୀର ପାନ ଆନି ଯାଉଛୁ? ହଁ ଆନି ଯାଉଛୁ। ଆମେ ଯେତେବେଳେ ଗାଁ ଭିତରକୁ ଆସିଥିଲୁ ସେତେବେଳେ ଗୋଟିଏ ସମସ୍ୟା ଦେଖୁଥିଲୁ କି ଗାଁକୁ ରାସ୍ତା ନାହିଁ, ଲୋକେ ନାଳ ଦେଇକି ଆସୁଛନ୍ତି। କିନ୍ତୁ ଯେତେବେଳେ ଅଧିକରୁ ଅଧିକ ଲୋକଙ୍କ ସହିତ ଆମେ ମିଶିଲୁ ସେଇଠୁ ଜଣାପଡ଼ୁଛି ଏଇ ଗାଁ ଭିତରେ ଗୋଟିଏ ସମସ୍ୟା ନୁହେଁ, ଅନେକ ସମସ୍ୟା ରହିଛି। ତେବେ ସମସ୍ୟାର ସମାଧାନ କେବେ ହେବ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।